ଗଞ୍ଜାମର ଏକ ପରିଚିତ ନାଁ ମନସ୍ୱନୀ ମହାରଣା। ଦୁଃସାହସିକ ନୌଚାଳନା ଷ୍ଟ୍ରଗଲ୍ ପାଇଁ ସେ ବେଶ୍ ଭାବେ ପରିଚିତ। ଯେତେବେଳେ ସେ ତାଙ୍କର ନୌକା ନେଇ ସମୁଦ୍ର ଗର୍ଭର ଯାଆନ୍ତି, ଶେଷରେ ସଫଳତାର ଚିଡ଼ି ଚଢ଼ି ସେ ଆଗକୁ ବଢ଼ିଛନ୍ତି। ବର୍ତ୍ତମାନ ସେ ଏକ ନାଁ କମେଇଛନ୍ତି, ଯେଉଁଭଳି ଭାବେ ସର୍ବଭାରତୀୟ ସ୍ତରରେ ରୌପ୍ୟ ପଦକ ହାସଲ କରି ଏସିଆନ୍ ୱାଇଣ୍ଡ ସର୍ଫିଙ୍ଗ ଏସିଆନ୍ ଗେମ୍ ପାଇଁ ସେ ବର୍ତ୍ତମାନ ଚୟନ ହୋଇଛନ୍ତି। ତାଙ୍କୁ ଆଲୋଚନା କରିବା ଆମ ସହିତ ମନସ୍ୱନୀ ଅଛନ୍ତି, ଷ୍ଟ୍ରଗଲ୍ ଗାର୍ଲ ଭାବେ ଆମ ଗଞ୍ଜାମରେ ପରିଚିତ। ମନସ୍ୱନୀ, ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବୁ ଯେ ଏତେ ବଡ଼ ସଫଳତା ଅର୍ଜନ କଲେ। ପ୍ରକୃତ କେତେ ଖୁସି ଅନୁଭବ କରୁଛନ୍ତି ପୁଣି ଥରେ ଆପଣ ଫିଲ୍ଡକୁ ଫେରିଲେ, ଏଭଳି ଭାବେ ଦୁଃସାହସିକ କାର୍ଯ୍ୟ କଲେ? ଧନ୍ୟବାଦ ଦେବି ସମସ୍ତଙ୍କ ଭାଇମାନଙ୍କୁ, ସମସ୍ତ ଆମର ବିଡ଼ିଓ ସାର୍ଙ୍କୁ। ଉତ୍ସାହ ଆଉ ଭଲ ପାଇବା ଭିତରେ ମୋତେ ଆଜି ମୁଁ ପୁଣି ଥରେ ଟ୍ରାକ୍କୁ ଫେରିଛି। ଏବେ ଆମର ଗୋଆଠାରେ ଅନୁଷ୍ଠିତ ହୋଇଥିବା ସର୍ବଭାରତୀୟ ନ୍ୟାସନାଲ୍ ୱିଣ୍ଡ ସର୍ଫିଙ୍ଗ, ଯେଉଁଟାକି ପୂର୍ବରୁ ଖେଳୁଥିଲି, ଜାତୀୟ ଆନ୍ତର୍ଜାତୀୟରେ ନାଁ କମେଇଛି, ମେଡ଼ାଲ ବି ଆଣିଛି। ପୁଣି ଥରେ ଆମର ଏସିଆନ୍ ଗେମ୍ ପାଇଁ ଏବେ ର୍ୟାଙ୍କିଙ୍ଗ ଇଭେଣ୍ଟ ଚାଲିଥିଲା, ସେଇଥିରେ ମୁଁ 20 ଦିନର ପ୍ରାକ୍ଟିସ୍ ପରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ମୋ ପାଇଁ ସେଇଟା। ଦେଖନ୍ତୁ ମନସ୍ୱନୀ, ବର୍ତ୍ତମାନ ସମୟରେ ଆପଣ ଏସିଆନ୍ ୱାଇଣ୍ଡ ସର୍ଫିଙ୍ଗ ଏସିଆନ୍ ଗେମ୍ସ ପାଇଁ ଆପଣ ଚୟନ ହୋଇଛନ୍ତି, ପ୍ରକୃତରେ ଷ୍ଟ୍ରଗଲ୍ ଥିଲା ଆପଣଙ୍କ ଲାଇଫ୍ରେ, ପୁଣି ଥରେ ଖେଳ ଛାଡ଼ିଥିଲେ, ପୁଣି ଥରେ ଗ୍ରାଉଣ୍ଡକୁ ଫେରିଲେ, ପୁଣି ଥରେ ଇଏ ଗୋଟେ ସଫଳତା ଅର୍ଜନ କଲେ, ପ୍ରକୃତରେ ଖୁସି ଅଛନ୍ତି? କେମିତି ଷ୍ଟ୍ରଗଲ୍ ଥିଲା ସବୁ? ଖୁସି ତ ଅଛି ମୁଁ, କାହିଁକି ନା ମୋ ଜୀବନରେ ମୁଁ ଖେଳକୁ ହିଁ ବହୁତ ଭଲ ପାଏ। ମୁଁ ମେଡ଼ାଲ ଆଣେ ଓଡ଼ିଶା ପାଇଁ, ମୁଁ ମାନେ ଯେମିତି ଦେଖୁଛି ଅଲଗା ସ୍ପୋର୍ଟସରେ ଯେମିତି ସମସ୍ତଙ୍କୁ ସପୋର୍ଟ ବେଶୀ ମିଳୁଛି, ବର୍ତ୍ତମାନ ଏଇଟା ଅଚିହ୍ନା ଭିତରେ ରହିଯାଇଛି, ପୁଣି ଚିହ୍ନା ଇଏରେ ଆସିକି ଆମମାନଙ୍କୁ ସପୋର୍ଟ କରାଯାଉଛି ଆଉ କରୁଛନ୍ତି ବି। ଆମେମାନଙ୍କର ପରିଶ୍ରମ ହିଁ ଆମର ପ୍ରକୃତ ପରିଚୟ। ମୁଁ ଭାବୁଛି ଏସିଆନ୍ ଗେମ୍ ପାଇଁକା ମୁଁ ସିଲେକ୍ସନ୍ ହୋଇଛି, ମୋତେ ଖୁସି ହେଉନି ଯେ ମୋତେ ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ଆଉ ଗୋଟେ କଥା ଦେଖନ୍ତୁ ମନସ୍ୱନୀ, ଯେତେବେଳେ ଆପଣ ସିଲେକ୍ସନ୍ ହୋଇଛନ୍ତି ବର୍ତ୍ତମାନ ସମୟରେ, ଓଡ଼ିଶାର ଆଉ କିଏ ଅଛନ୍ତି ଝିଅ ନା ଆପଣ ପ୍ରଥମ ମହିଳା ଭାବେ ସିଲେକ୍ସନ୍ ହୋଇଛନ୍ତି? ମୁଁ ଓଡ଼ିଶାର ପ୍ରଥମ ମହିଳା, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ୱିଣ୍ଡ ସର୍ଫିଙ୍ଗ, ପୁଣି ଥରେ ମୁଁ ହିଁ ଅଛି ଆଉ ମୁଁ ଚେଷ୍ଟା କରୁଛି। ଆପଣମାନେ ଯଦି ସହଯୋଗ କରିବେ ମୁଁ ବହୁତ ଗୁଡ଼ିଏ ମନସ୍ୱନୀ ସୃଷ୍ଟି କରିପାରିବି। ନିହାତି ଗୋଟେ ବଡ଼ କଥା, ଆହୁରି ପୁଣି ଯେତେ ଚେଷ୍ଟା କରିବେ ଅନ୍ୟ ମନସ୍ୱନୀ କରିପାରିବେ। ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ଓଡ଼ିଶାର ଗର୍ବ, ଗଞ୍ଜାମର ଗର୍ବ, ଇଏ ପ୍ରଥମ ମହିଳା ଭାବେ ବର୍ତ୍ତମାନ ୱାଇଣ୍ଡ ସର୍ଫିଙ୍ଗ ଏସିଆନ୍ ଗେମ୍ସ ପାଇଁ ସିଲେକ୍ସନ୍ ହୋଇଛନ୍ତି, ପ୍ରକୃତରେ ଆପଣଙ୍କ ଅଞ୍ଚଳର ଗର୍ବ, କେତେ ଖୁସି ଅନୁଭବ କରୁଛନ୍ତି? ନିଶ୍ଚିତ ଭାବରେ ଆମ ଗଞ୍ଜାମ ବ୍ଲକ୍ ପାଇଁ ଏକ ଗର୍ବ ଗୌରବର କଥା। ଜଣେ ଗ୍ରାମାଞ୍ଚଳର ଝିଅ ଯାଇ ସାରା ପୃଥିବୀ ସ୍ତରରେ, ସାରା ସର୍ବଭାରତୀୟ ଏବଂ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବା ନିଶ୍ଚିତ ଭାବେ ଗୌରବର କଥା। ନିଶ୍ଚିତ ଭାବେ ଗଞ୍ଜାମ ପଞ୍ଚାୟତ ସମିତି କାହିଁକି ଗଞ୍ଜାମ ଜିଲ୍ଲା ପାଇଁ ଏକ ଖୁସିର ମୁହୂର୍ତ୍ତ। ଜାତୀୟ ସ୍ତରରେ ଆଜି ବର୍ତ୍ତମାନ ମନସ୍ୱିନୀ ମହାରଣା ଦୁଃସାହସିକ କ୍ରୀଡ଼ା, ଜଳ କ୍ରୀଡ଼ା ଯେଉଁ ଅଛି ନୌଚାଳନାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ସିଲଭର ମେଡ଼ାଲ ଜିତିଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଭାବୁ, ନିଶ୍ଚିତ ଭାବରେ ଆଶା କରିବୁ, ଯେଉଁ ଅଛି ଆମ ଏସିଆନ୍ ଗେମ୍ ନିଶ୍ଚିତ ଭାବେ ପଦକ ବଜାୟ ରଖିବେ, ଆମ ଓଡ଼ିଶାର ଏବଂ ଗଞ୍ଜାମର, ଏ ଗଞ୍ଜାମ ବ୍ଲକର ନିଶ୍ଚିତ ସୁନାମ ଅର୍ଜନ କରିବେ। ଗଞ୍ଜାମ ବ୍ଲକ୍ ପାଇଁ ଇଏ ଗୋଟେ ଗର୍ବର ବିଷୟ। ଦେଖନ୍ତୁ ପ୍ରତ୍ୟେକ ଦେଖିବା, ଆଜିକାଲି ଝିଅ ପୁଅକୁ ମଧ୍ୟ ପଛରେ ଆଗକୁ ଗଲାଣି, ଆଶା ରଖିଛନ୍ତି ଗଞ୍ଜାମରେ ଆହୁରି ପୁଣି ଏମିତି ଭାବେ ପ୍ରତିଭା ବାହାରିବ? ଯଦି ମନସ୍ୱିନୀ ମହାରଣାକୁ ସୁଯୋଗ ଦିଆଯାଏ, ତାହେଲେ ଭବିଷ୍ୟତରେ ସେ କିଛି ମନସ୍ୱିନୀ ମହାରଣା ତିଆରି କରିବେ ବୋଲି କହିଛନ୍ତି। ତ ଏଥିପାଇଁ ଆମେ ଅଞ୍ଚଳବାସୀ ବହୁତ ଖୁସି ଅଛୁ। ତଳଦିନେ ଆମେ ଏକ ପ୍ରୋଗ୍ରାମରେ ମନସ୍ୱିନୀ ମହାରଣାକୁ ମିଶିଥିଲୁ, ଯାହାଦ୍ୱାରା କି ବିଡ଼ିଓ ସାର୍ ଆଉ ଆମ ଗ୍ରୁପ୍ ତରଫ କିଛି ସାହାଯ୍ୟ କରିଥିଲୁ, ବିଶେଷ କିଛି ସାହାଯ୍ୟ କରିନଥିଲୁ, କିନ୍ତୁ ଅଳ୍ପ କିଛି ସାହାଯ୍ୟ କରିଥିଲୁ, ଯାହାଦ୍ୱାରା ଆଜି ଆମେ ବହୁତ ଖୁସି ଅଛୁ। ଆଜ୍ଞା, ଏସିଆନ୍ ଗେମ୍ ଯିବେ, ପ୍ରଶାସନ ପାଖରେ କ'ଣ ନିବେଦନ କରିବେ, କ'ଣ କହିବେ? ମୁଁ ପ୍ରଶାସନ ଗୋଟେ ଅନୁରୋଧ କରୁଛି, ଦେଖନ୍ତୁ ଯେତେବେଳେ ଓଡ଼ିଶାରେ ମହିଳାରେ ଯିଏ ୱିନିଂ ସମ୍ପର୍କରେ ନଥିଲେ ଦୁଃସାହସିକ ନୌଚାଳନାରେ, ସେତେବେଳେ ଗୋଟେ ନିପଟ ପଲ୍ଲୀରୁ ଯାଇ ଦିଲ୍ଲୀରେ ଯେଉଁ ଫୁଲ ଫୁଟିଥିଲା, ଯେ ଗୋଟେ ଥର 12 ମେଡ଼ାଲ ଦିଲ୍ଲୀ ଗୋଆର କରିଥିଲେ, ସାରା ଓଡ଼ିଶାରେ ସେ ଗୋଟେ ଦୃଷ୍ଟି ଆକର୍ଷଣ ବୋଲି ଆଇକୁ ହୋଇଥିଲେ, ଯେ ମନସ୍ୱନୀ ମହାରଣା କିଏ ଲଗାତାର ମାନେ 12 ଗୋଲ୍ଡ ମେଡ଼ାଲ ଜିତିଥିଲେ, ନା ଓଡ଼ିଶା ସରକାର ଦେଲେ ନା ଜିଲ୍ଲା ପ୍ରଶାସନ ଦେଲେ। ମୁଁ ପ୍ରଶାସନ ଅନୁରୋଧ କରୁଛି ଯେ ମାନେ ଏସିଆନ୍ ଗେମ୍ ପାଇଁ ଯେଉଁ ଯିବେ ୱିନିଂ ଏସିଆନ୍ ଗେମ୍ରେ, ତାଙ୍କୁ ସାହାଯ୍ୟରେ ହାତ ବଢ଼ାନ୍ତୁ। ଆଉ ଆମର ବିଶେଷ କରି ତାମ୍ପର ପାଖରେ ସେ ଗୋଟେ ସ୍ୱପ୍ନ ଦେଖିଛନ୍ତି ଯେ ଶହଶହ ମନୁଷ୍ୟମାନେ ସୃଷ୍ଟି କରିବା ପାଇଁ, ସେଇଟା ପାଇଁ ସୁଯୋଗର ହାତ ବଢ଼ାନ୍ତୁ। ପ୍ରତିଜ୍ଞା ଶୁଣିଥିଲେ, ସ୍ଥାନୀୟ ବୁଦ୍ଧିଜୀବୀଙ୍କର ପ୍ରତିଜ୍ଞା ଶୁଣିଥିଲେ, ମନସ୍ୱନୀଙ୍କ ପ୍ରତିଜ୍ଞା ଶୁଣିଥିଲେ, ଯେହେତୁ ଓଡ଼ିଶାର ପ୍ରଥମ ମହିଳା ଭାବେ ଇଏ କୃତିତ୍ୱ ଅର୍ଜନ କରିଛନ୍ତି, ଆଶା ରଖିଛନ୍ତି ଯେ ଏଇଭଳି ଭାବେ ମନସ୍ୱନୀ ତିଆରି କରିବେ, ଯେକି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିବେ, କାହିଁକି ନା ଗୋଟେ ସାଧାରଣ ପରିବାରରୁ ଯାଇ ବର୍ତ୍ତମାନ ଏସିଆନ୍ ଚାମ୍ପିଅନସିପ୍ରେ ବର୍ତ୍ତମାନ ସେ ପ୍ରଦର୍ଶନ କରିବେ। ତେଣୁ ଆମେ ଆଶା କରିବା ଯେ ପୁଣି ଥରେ ସେ ଯେଉଁ ଏସିଆନ୍ ୱିଣ୍ଡ ସର୍ଫିଙ୍ଗ ଏସିଆନ୍ ଗେମ୍ରେ ଅଛନ୍ତି, ସେ ପୁଣି ଥରେ ପଦକ ଅର୍ଜନ କରିବେ ଆଉ ଓଡ଼ିଶା ପାଇଁ ଗୌରବ ଆଣିବେ। ବ୍ରହ୍ମପୁର ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।